ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ କରିଦିଅନ୍ତୁ ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ ଆପଣମାନେ ଭିଡ଼ିଓକୁ ଦେଖିପାରିବେ ଦେଖନ୍ତୁ ଏଇଠି ମୁଁ ଛୋଟ ଗିନାରେ ଗୋଟିଏ ଗିନା ଶାଗୁ ନେଇଛି ଏବେ ଆମେ ଶାଗକୁ ଧୋଇନେବା ଶାଗକୁ ଧୋଇ ସାରିଲା ପରେ ଶାଗୁର ପାଣିକୁ ବାହାର କରିନେବା এবার আমি আউ গোটে ছোট গ্লাস রে গোটে গ্লাস পাঁচ দা শাক দু তিন ঘন্টা পর্যন্ত আমি ভিজাই এমি রকিদবা দেখুন এটি আমার তিন ঘন্টা হয়ে যাই দেখুন এটি আমার শাকদানা ভালসে বত্রি যাই এইভাবে শাককে বেশি সময় ভিজাই রাখলে শাক দানা খাইয়া নরম লাগবে ফ্রুট সালাড বহু টেষ্টি বনব এটি মুখ কড়া নিয়েছি আফ কপ চিনিউ কু ছোট সাইজ করে কাটি নিয়েছি আ্রিন অঙ্গুর ব্লাক অঙ্গুর কি ছোট সাইজ করে কাটি নিয়েছি এটি মুখে কমলা নেছি আছে ডাব্ব ছড়াই ভিতর যেকোন ফুট পাখে সেই ফুটে করবে আপন মানে এবার আমি গোটে বড় জায়গা নেওয়া সবু ফুটস আমি ছোট ছোট কটা আমি ଏବେ ଆମେ ସବୁତକ ଫ୍ରୁଟ୍ସ ଦେଇଦେଲେ ଏବେ ଆମେ ସେଥିରେ ଚିନି ଦେଇଦେବା ନଡ଼ିଆ କୋରା ଦେଇଦେବା ଚିନି ନଡ଼ିଆ କୋରା ଦେଇ ସାରିଲା ପରେ ଏବେ ଆମେ ଭିଜେଇକି ରଖିଥିବା ଶାଗକୁ ଦେଇଦେବା ଆପଣମାନେ ଚାହିଁଲେ ଏଥିରେ ଦହି କ୍ଷୀର ବି ଦେଇପାରିବେ ଏବେ ଆମେ ଫୁଟ ସହିତ ଶାଗକୁ ଭଲସେ ମିଶାଇ ନେବା ବର୍ତ୍ତମାନ ତ ଆମର ତିଆରି ହୋଇଗଲା ସୁପର ଟେଷ୍ଟି ହେଲ୍ଦି ଶାଗୁ ଫ୍ରୁଡ଼ ସାଲାଡ଼ ଯେକୌଣସି ପୂଜା ବ୍ରତରେ ଏହିଭଳି ଶାଗୁ ଫୁଡ଼ ସାଲାଡ଼ କରି ଖାଆନ୍ତୁ ଶରୀର ସତେଜ ଲାଗିବ ଭୋକ ବି ଲାଗିବନି ଖାଇବା ପାଇଁ ବହୁତ ଟେଷ୍ଟି ବି ଲାଗିବ ଏହିପରି ଭଲ ଭଲ ସୁଆଦିଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ ଧନ୍ୟବାଦ